असल मंजीटा कही देले तमे कहो जो फालतू कथा। आज्ञा नमस्कार। ये हूँ आज्ञा आमर श्रीकृष्ण छात्रावास आम निनिवेरा ये भारी रेपुटेड लोक ये प्रबल खाऊ टंका खिया लोक आज्ञा पैसा व्यतीत किसी माने मतलब बुझे स्वार्थ जोटि थी सही सी आम बेला खराब हॉस्टल सीट मिलला नहीं आम चार जन आसिक ये रही सेपट रूम्रे भी आ आमर ये टोटाली बोधे 18-19 जन अच्छा यहाँ आम रूम आओ मो ना सनातन सेंड सब सना मत डाक आम घर मयूरभंज मयूरभंज जिला जानते किचकेश्वरी खिचिंग तारिणी जो मयूरभंज बारीपदा से कप्तिपदा बोली गोटे जगह अच्छे से आम घर पाठ पढ़ा लगे ये गोटे बड़ कलेज आम सब पढ़ु चार जन जाक आम से गोटे कलेज पढ़ु प्लस थ्री सेकेंड इयर आउ अनर्स मिलला ना बहुत भल पाठ पढ़े तो से अनर्स मिलला नहीं बाप माँ सान पु बात होगा जहाँ पढ़ु पढ़ चाकरी बाकरी कर या हिसाब से आमको छाड़ दे पास रखी अनर्स रही ना आए मो साइड जो बस खाइबा बेत से द्वितीय जिनस बुझे नहीं गुडु है भाई कौन हाँ कौन आज्ञा नमस्कार मो ना सावन सुमन ओरफ ब्राकेट रे गुडु मोर प्लस टू सेकेंड इयर साइंस पढ़ुची आउ मोर मोर प्रेम प्रति भारी विकनेस झील मान को देखला मैंने मो देह कण हो जाए और जो मरण जी आम घर ये सब सांग मिस रोच देह मान खाई खाई देहटा लग जाए डाइटिंग करुच्ची लग जा तो देह ना तो देह टी लगे सब पंडा छुआ भाया देखा मईसी पंडा छुआ मानते जो मईसी पंडा जानी सेमती देखा टीके लगे गजर अभद्र को चुगुन बस कौन पाठ पढ़ु कौन कह प्लस थ्री सेकेंड इयर साइंस अनर्स पाइन से कह बहुत भल पाठ पढ़ु अनर्स पाइन अनर्स पाइन का तो परिचय टे दौन आज्ञा नमस्कार मु काली मत कालीचरण आचार्य मो भल नाटा मो घर हूँ रायगढ़ डिस्ट्रिक्ट आ गाँटा हूँ जेके पेपर मिल जेकेपुर जोटी आप कागज सब तैयारी हुए आपा हूँ बुद्धिमंत आचार्य जे कि जो टीचर आ मो बऊ हूँ जड़े टीचर पद्मावती आचार्य आउ मो भौणी ढेंकानाल चाकरीटे कर गोटे कलेज भिणी भी अच्छे ढेंकानाल से कलेज आउ मोर गोटे स्वप्न थी कि फिल्म इंडस्ट्री लाइन में आसवि कि बापा बो कहते कि सब पढ़ा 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 पाठ एजुकेशन लाइन जावाक मत कहते सी हेले किंतु आजिका दुनिया रे दीटा जिनस सब देखी पूरा टॉप लेवल रे अच्छी गोटे हूँ क्रिकेट आ गोटे हूँ आम फिल्म लाइन रो आर्टिस्ट मैंने तेणु ए पचार देखुं मोर किए ये हूँ कौन गणेश भगवान अच्छा ना शिव प्रभु अच्छा भगवान कहीं ना ये मो पचर अच्छा आम फिल्म इंडस्ट्री जो नामी दामी कलाकार सीतम दास आपट देखुं आपड़ सेपटे अच्छा शाहरुख खान जहाँ को मुझर स्वप्न मान मोर स्वप्न में सब देखे आइडियल भावे माने मु 20 थर फिल्म देखली कुछ कुछ होता है 21 दिन जाक पलि फिल्म लगलानी से दिन मुझे डिसाइड कर मैं फिल्म इंडस्ट्री को आसि बोली बास या तो मोर जीवन आमती आसा तो आम मेस आउ य तो सब कथा कौन पाठटा कौन मेन कथा कौन कौन पढ़ु कह रे बुझ कौन पाठ कलेज पढ़ुचे गोटे बड़ कलेज पढ़ुचु प्लस थ्री सेकेंड इयर साइंस मोर केमिस्ट्री अनर्स आउ एटा तो मोटो जंगलियाटा यहाँ आउ ए पप्पू भाई आम पप्पू भाई बोले डाकुचे कि सी मैंने आम क्लासमेट कितु टे एज टे बड़ आउ बड़ बड़ लगन तो आम सब मिसिक सब पप्पू भाई बोले डाकू जेजेपू पढ़ा खाली मत गोटे बेकार क्या कहूँ कार्टून कहूँ तू तो मत कहल मुडा बुझे पढ़ला बेल गोटे तू इनवलमेंट कौन जानु पुण मत आर मोर जीवा पड़ो आपटे जो सारे बसिक पूरा बडी फुटी सजाऊँच ना हूँ राजीव मु राजीव आम घर हूँ घटगा तारिणी से घसीपुरा अच्छे 20 किलोमीटर गले आम घर पड़ो आम घर आम गाँ ना हूँ केशदुरापाल मो बापा ना चक्रधर ओजा मो बापा हाईस्कल क्लर्क थी 2008 मसीह रिटायर्ड गले आते पठेदे पाठ पढ़ापी बाप माँ इच्छा पाठ पढ़ी चाकरी करूँ कितु मोर से इंटरेस्ट ना मोर कराटी कराटी कुंफू मोर शिखबार भारी इंटरेस्ट ओडिया रे
ଅନୁଭବ, ହିନ୍ଦୀରେ ସଲମନ ଖାଁ, ସେ ହେଉଛି ମୋର ଆଦର୍ଶ। ଆଉ ମୁଁ ଏଠି ପାଠ ପଢ଼ୁଛି ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର କେମିଷ୍ଟ୍ରି ଅନର୍ସ। ସଲମନ ଖାଁ ତ ଆଦର୍ଶ ନା, ସଲମନ ଖାଁ ଆଦର୍ଶ। ଲାଜ ସରମ ଛାଡ଼ିଗଲା କି ତତେ। ହଁ ହଉ ହଉ, ସେ ଯାହା ବି ହଉ, ଏଇ ହେଉଛି ଆମର ଶ୍ରୀକୃଷ୍ଣ ଛାତ୍ରାବାସର ଆମ ରୁମ୍, ଏଇଟା ଆମର 14 ନମ୍ବର ରୁମ୍। ଏଇଠି ଏସବୁ ଘଟଣା ଏଇମାନଙ୍କ ଭିତରେ ଆମେ ଦିନ କଟିଯାଏ, ପାଠପଢ଼ା ଚାଲିଛି। ଆଉ ଆମର ଏଇସବୁ ଟୋକାଚଣ୍ଡିଆଙ୍କ ଚିନ୍ତାଧାରାରେ ଆମେ କ'ଣ ସବୁ କରୁ, ଏଇ କଥାକୁ ଦେଖେଇବା ହେଉଛି ଇଏ କାର୍ଯ୍ୟକ୍ରମର ଏକ ମୁଖ୍ୟ ଉଦ୍ଦେଶ୍ୟ। ସବୁବେଳେ ତମମାନେ କାହିଁ ମଧ୍ୟ ଅବସର ପଡ଼ିଛ? ହଁ ତମର ମୁଁ ଖାଉଛି ନା କ'ଣ? ନିନି ବେହେରା ତ ମାସକୁ ମାସ ପଇସା ନେଉଛି, ସେ ତ ମୋତେ କଟ ଦେଇଛି। ତମର କ'ଣ ଅସୁବିଧା ହେଉଛି କହିଲ? ତମ ଦେହ ଉପରେ କ'ଣ ମୁଁ ନଦୀ ହେଉଛି ନା କ'ଣ? ହଁ ନଦୀ ହେଉନ ସିନା, ନଦୀ ହେଇଗଲେ ଆମେ ଆଉ ରହିବୁ ନା। ଆଉ ବାପା ବର ଯଦି ଏମିତି ବଳ ନଥିଲା ଏଇଭଳିଆ ପ୍ରଡକ୍ଟ ହୁଅନ୍ତି, ଛାଡ଼ ପୋକ ଭଳିଆ। ହଁ ବଳ ନଥିଲା ମୋ ବାପାର, ସିନା ବଳ ନଥିଲା ତୋ ବାପାର, ବଳ ତୋ ବାପାର କେଉଁ ବଳ ଅଛି? ସେଇଥିପାଇଁ ଚାରିଟା ମୂଲିଆ ନଗିକି ଏମିତିଆ ପ୍ରଡକ୍ଟ ତିଆରି କରିଥାନ୍ତ ନା। ଏମିତି ଅଭଦ୍ର ଭଳିଆ କଥା କହୁଛୁ, ବାପା ମାଆଙ୍କ ନାଁରେ ମାରିକି ଗାଲ ପଟେଇଦି ବୁଝିଲୁ। ହଁ ତମର ଯେମିତି ଖାଉଛି ମୁଁ ଆଉ ମୁଁ ଜାଣିନି ନା, ଖାଇଲା ଘର ଛୁଆ ମୁଁ ହେଲା। ତୋର କ'ଣ ଅସୁବିଧା ହେଉଛି କହିଲୁ? ବେ ମୁଁ ଜାଣିଛି, କାଲି ତୋ ବାପା ସହିତ କଥା ହଉନଥିଲୁ, 7 ଟଙ୍କାର ହିସାବ ମାଗୁଥିଲା ତୋ ବାପା। ହଁ କିଏ ଆଚ୍ଛା, ଏଇ ଯୋଉ ରେଲୱେ ଷ୍ଟେସନ ଯାଇଥିଲ କାଲି? ଏ ହଁ ହଁ, ସେଇଟା କହୁନୁ ତାକୁ, କାଳି କହୁ। କାଳି କ'ଣ କାଲି ଯାଇଥିଲା ଯୋଉ ରେଲୱେ ଷ୍ଟେସନ, ସେଠି ଗୋଟେ ଯୋଉ ଓଜନ ହୁଅନ୍ତି ଯୋଉ ମେସିନଟା, ତାର ଉପରେ ଛିଡ଼ା ହେଇପଇଲା, ଗୋଟେ କାଗଜଟେ ବାହାରି ପଇଲା। ଆଉ କ'ଣ ଲେଖା ହେଇଥିଲା ଜାଣିଛୁ ଟି? 12 ଜଣ ଲୋକ ଏକାଥରେ ଓଜନ ହୁଅନ୍ତିନି, ଜଣେ ଜଣିକି ଆସ କ'ଣ? ଏଇ ଆମ ଭାରତ ବର୍ଷ, ଉତ୍ତରରେ ହିମାଳୟ, ଦକ୍ଷିଣରେ କନ୍ୟାକୁମାରୀ, ଅଣ୍ଟାରେ ଅଣ୍ଟା ବିଛା ହେଇ ଅଛି ଆମର ଏଇ ଗଙ୍ଗା ନଦୀ, ପବିତ୍ର ଗଙ୍ଗା ନଦୀ। ହଁ, କେତେ ଜାତି, କେତେ ଭାଷା, କେତେ ସଂସ୍କୃତି, କେତେ ପ୍ରକାର ନାନା ନାନା ଲୋକ ଏଠାରେ ଅଛନ୍ତି। ଆମେ ଗର୍ବରେ କହୁଛୁ ଭାରତୀୟ, ୱି ଆର୍ ଇଣ୍ଡିଆନ୍। ଦି ଟଙ୍କିଆ ଚାଉଳକୁ ଛାଡ଼ିଦେଲେ ଏଠି କ'ଣଟା ଆଉ ଭଲ ଯେ? ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେ ବେଳେ ଯେ ଏବେ ଯେଉଁ ପିଜ୍ଜା ଡେଲିଭରି ଦେଉନାହାନ୍ତି, ଘରେ ଘରେ ଡେଲିଭରି ଦେଉନାହାନ୍ତି ପିଜ୍ଜା ମଗେଇଲେ, ସେ ପିଜ୍ଜା ମଗେଇବୁ ଯେତେ ଶୀଘ୍ର ଆସିକି ପହଞ୍ଚି ତାଠାରୁ, ମାନେ ସେ ଯେତିକି ଶୀଘ୍ର ଆସିକି ପହଞ୍ଚି, ଆମ୍ବୁଲାନ୍ସ ଆଉ ଫାୟାର ଗାଡ଼ି ସେତେ ଶୀଘ୍ର ଆସିପାରୁନି। ଆମେ ଭାରତୀୟ ପିଲାଙ୍କ ପାଠପଢା ନାଗି ଯଦି ତୁ ଗୋଟେ ଲୋନ୍ ଆପ୍ଲାଏ କରୁଛନ୍ତି ବାପା ମା ଆମ ପଢା ଲାଗି, ଇଣ୍ଟରେଷ୍ଟ କେତେ ଜାଣିଛ? କେତେ? 12.5%। କିନ୍ତୁ ଗୋଟେ କାର୍ କିଣୁଛନ୍ତି ଏଠି ବାବୁ ଭାଇଆ, ଇଣ୍ଟରେଷ୍ଟ ହେଉଛି 5%। ଆଳୁ କିଲୋ କେତେ? 18 ଟଙ୍କା। ମାମି ଭାଉଜକୁ ପଚାରିବୁ, ସେ ତ ଯାଇକି ସଉଦାପତ୍ର କରୁଛନ୍ତି, ସେ ଜାଣିଥିବେ। 18 ଟଙ୍କା ଆଳୁ, ପିଆଜ 24 ଟଙ୍କା, ରସୁଣ 80 ଟଙ୍କା, ଡାଲି 240, ରିଫାଇନ୍ ଘିଅ କ'ଣ ରେଟ୍ ହେଇଥିବ ମୁଁ ଜାଣିନାହିଁ, ଖାଇବା ଜିନିଷର ରେଟ୍ ଏଇଆ। କିନ୍ତୁ ଏଠି ସିମ୍ କାର୍ଡ଼ ମିଳୁଛି ମାଗଣା ୱିଥ୍ ଟକ୍ ଟାଇମ୍। ଚା ଦୋକାନରେ ଆଜି ସକାଳେ ଏଇଠି ଯାଇ ଚା ପିଉଛି ମୁଁ, ପେପରରେ 7 ଜଣ ବାବୁ ଠିଆ ହେଇକି ପଢ଼ୁଛନ୍ତି, ଶିଶୁ ଶ୍ରମିକ ପଥା ଉଚ୍ଛେଦ କର। କ'ଣ କହୁଛନ୍ତି? ଶିଶୁ ଶ୍ରମିକ ପଦ ଉଚ୍ଛେଦ କର, ମାନେ ଯୋଉ ଛୋଟ ପିଲା ଯୋଉ କାମ ଦାମ କରୁଛନ୍ତି ବାବାରେ, ଏବେ ଯୋଉ ଚା ଦୋକାନ ସେଟାକୁ ବନ୍ଦ କରାଯାଉ, ଧରିଲେ ଅପରାଧ। ସେମାନେ କହୁଛନ୍ତି ସାର୍ ଦେଖ ମାନେ ଆଇନ ହେଇଗଲାଣି, ସେଥିପାଇଁ ଧରିଲା ମାନେ ଆମେ ବାନ୍ଧି ପକେଇବା। ଇରେ ଶଳା କହୁଛନ୍ତି, ସେଇଠି କହୁଛନ୍ତି ଏଇରେ ଚୁଇଁ ଟିକେ ଚା ଆଣିଲୁ। ଇନକ୍ରେଡିବୁଲ ଇଣ୍ଡିଆ, ସେଇ ଭାରତ ଭିତରେ ଆମେ ବଞ୍ଚିଛେ। ଆମ ଉପରେ ଭରସା କରିଛନ୍ତି ଆମ ବାପା ମା, ଆମେ ପାଠ ପଢ଼ିକି କାଲି ଗଲା ପରେ ଏ ଦେଶକୁ ଟେକି ଧରିବା, ଏଠି କେହି ଭଲ କରିବେ ନାହିଁ, ଆଉ ଯଦି ବି କିଏ କେତେବେଳେ ଗୋଟେ ଭଲ କରିବା ନାକି ଚେଷ୍ଟା କରିବ, ତା ପଛରେ ଲାଗିଯିବେ ସାଙ୍ଗେ ସାଙ୍ଗେ, ସିଏ କାହିଁକି କଲା। ଆମ ହଜାରେ କିଏ ହଜାରେ କେଡ଼େ ବଡ଼ କଥାଟେ କହୁଛନ୍ତି? ଆରେ ସିଏ କହୁଛନ୍ତି ଆମ ଦେଶରେ ସେ କଳା ପଇସା ଭଳିଆ ଯୋଉ ବାହାର ଜାଗାରେ ଯାଇକି ପଡ଼ିଛି ସୁଇସ୍ ବ୍ୟାଙ୍କରେ ରଖିଛନ୍ତି, ସେତିକି ଟଙ୍କା ଯଦି ପଳି ଆସିବ ପ୍ରତି ଜିଲ୍ଲାକୁ ମିଳିବ 6,000 କୋଟି ଟଙ୍କା। ସତ କଥା ଏଇଟା, ପ୍ରତି ଜିଲ୍ଲା, ପ୍ରତି ଜିଲ୍ଲାକୁ, ପ୍ରତି ଗାଁକୁ ମିଳିବ 200 କୋଟି ଟଙ୍କା। ତୁ କ'ଣ ଖାଉଥା? ତୁ ବସି ପେଟ୍ରୋଲ ହେଇଯିବ 25 ଟଙ୍କା, ଆଗାମୀ 40 ବର୍ଷ ପର୍ଯ୍ୟନ୍ତ କାହାକୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ହେଲା କି? ଇଏ ପରିସ୍ଥିତିରେ କିନ୍ତୁ କେହି ବୁଝୁନାହାନ୍ତି, କହୁଛନ୍ତି ଆନ୍ନା ହଜାରେଟା ଭଲ ଲୋକ ନୁହଁ, ନିଜକୁ ପ୍ରସିଦ୍ଧି ଆଣିବା ନାଗି, ଫେମସ ହବା ଲାଗି ଆଜି ଯାଇକି ଅନଶନ କରୁଛି ଉଇଥ ରାଜନୀତିଆ ଲୋକଙ୍କ ସହିତ। ଏଠି କହିବୁ କାହାକୁ ଶୁଣିବ କିଏ? ଏଠି ପରା ସବୁ ଶଳା ବିଏ। ଏ କ'ଣଟା ସିନେମା ପଡ଼ିଛି? ଆବେ ଅନେଇଛୁ କ'ଣ? ଭାଇ ତତେ ପରା ପଚାରିଛି କ'ଣଟା ଫିଲ୍ମ ପଡ଼ିଛି? ହଁ ସେ ଫିରି ଉଠିଗଲାଣି ସିଂହମ ନା କ'ଣ ପଡ଼ିଛି? ହଁ ସିଂହମ ପଡ଼ିଛି, ସିଂହମ ସିଂହମ ସିଂହମ। ସିଂହମର ଅଜୟ ଦେବନ କି ବଡି ତିଆରି କରିଛି ବେ। ହଁ ହଁ,
ପୁରା ଡିଟୋ ମୋ ଭଳିଆ ଏଇ ସିକ୍ସ ପ୍ୟାକ୍ ଭଳିଆ ବଡି ନୁହଁ ତ ପିଞ୍ଜରା ହାର୍ଟର ମାପ ହେ ସିଏ ଇଞ୍ଜେକ୍ସନ ମେଡିସିନ ନଉଛନ୍ତି ସିଏ ହଁ ହେଟା ଇଞ୍ଜେକ୍ସନ ମେଡିସିନ ନୁହେଁ ହେଟା ତା ଓରିଜିନାଲ ହେଟା ଷ୍ଟିରଏଡ୍ ଖାଉଥିବ ଷ୍ଟିରଏଡ୍ ଖାଉଛନ୍ତି ନା ହେଟା ତା ଓରିଜିନାଲ ବଡି ତମେ ସହ ଯେମିତି କଥାବାର୍ତ୍ତା କରୁଛ ଘରେ ଯେମିତି ତାର ରହିଛ ବ୍ରୁସ୍ଲିକି ଦେଖିଛୁ ନା ବ୍ରୁସ୍ଲିକି ହଁ ଦେଖିଛୁ ପୁରା ଏମିତି ମୋ ଭଳିଆ ବଡି ଏଇ ସେମିତି କହନି ହାତଟା ଖସିଯିବ ଯା ଚୁପଚାପ ଯାଇକି ବସ ଲାଭ ନାହିଁ ତମକୁ ଗୀତା କିରଣ ଅଞ୍ଜଲି ସବୁକୁ ଏକ ସାଥ ଏକ ରୁମ୍ ମେ ପ୍ରେମ କରେ ଓମ୍ ଜେ ଶାହରୁଖ ଖାନ ହରେ ଗୁଡୁ ଚାରିଟା ଛାଡିକି ତିନି ଛାଡିକି ଚାରିରେ ବର୍ତ୍ତମାନ ପଡିଛି ଗାର୍ଲଫ୍ରେଣ୍ଡ ଟ୍ରେଲର ଦେଖିଲୁଣି ଖରାପ ସନା କଣ ମୁଣ୍ଡ ଖରାପ କରୁଛି ମାନେ ଏକଦମ ମାନେ ରା ୱାନ୍ କା ନାଁ ଦିଆ ନା ମାନେ ରା ଯେତିକି ସେକେଣ୍ଡ ଗଲା ପାର୍ଟିଟା ସେଇ ଉଡିଛି ଉଡିଛି ମାନେ ଆଖି ପିଛା କୁଆଡେ ଭୁସ୍ କଣ ଏଇଟା କି କୁଆଡେ କଣ ବଡ କଥା କରିଛି କହିଲି ତ ଗୁରୁଜୀ ହଁ ଏଇଟା ପରା ଆମର ରଜନୀକାନ୍ତ ରୋବୋଟ୍ରେ କରିଛି ପୁରା ଉଡା ଉଡି ଚିନ୍ ଗୁଡା ଆବେ ହେଇ ରଜନୀକାନ୍ତକୁ ତୁ ଶାହରୁଖ ଖାନ ସହିତ କମ୍ପେୟାର କରୁଛୁ ଆଉ ତ ଅକାତ କଣ ବେ ତ ଅକାତ କଣ ବେ ଅକାତ କଣ କହିଲୁ ଅକାତ କଣ କହିଲୁ ଶୁଣ ବେ ରଙ୍ଗା ସାଙ୍ଗ ଟେନସନ ଯାଉଛି କଣ ସେ କଥାଟା କଣ କହୁଛି ଶୁଣ ଶୁଣ ତ ଗୁରୁ ଡାଇଲ ଗୋଟେ କଲ ଦେଖା ତ ଗୁରୁ ଡାଇଲ ଗୋଟେ କହ ପ୍ରେମିକା ଛାଡି ପଳଉଛି ହିରୋକୁ ଶାହରୁଖ ଖାନ ଶାହରୁଖ ଖାନ ତାକୁ ୱେଟ୍ କରୁଛି ମାନେ ଟ୍ରେନ ଲାଇନ ଯାଉଛି ହିରୋ ଡାଇଲଗ୍ ତୁ ଏମିତି ଇଏ ଆକ୍ସନ ଏମିତି କ୍ୟାମେରା ଫ୍ୟାମେରା ଇଏ କହୁଛି କହିଲି ଡାଇଲଗ୍ କହିବୁଛି କହୁନ ଅଞ୍ଜଲି ହେ ଅଞ୍ଜଲି ଆରେ ମୁଁ ଛୋଟକେ ଯା ଅଞ୍ଜଲି ହଁ ତୁମେ ଚାଲି ଯାଉ କି ତମେ ବାସ୍କେଟବଲ୍ କିସ୍କେ ସାଥ ଖେଲୁ ହଁ ମୁଁ ଫେଲ୍ ହୋଇଯାଉ ଅଞ୍ଜଲି ହେ ଅଞ୍ଜଲି ବା ତୁ କହୁଛ କୁନ୍ଥ ହଉଛୁ କଣ ପାଇଁ ଏଇଟା ଛେଳି ଯେମିତି ଫିଟାଇ ଦେନା ଯେମିତି ହୁଅନ୍ତୁ ସେମିତି ହଉଛୁ ଷ୍ଟାଇଲଟା ଗୁରୁ ଷ୍ଟାଇଲ ଏଇଟା ଗୁରୁ ଷ୍ଟାଇଲ ସିଗନେଚର ଯୋ କହନ୍ତି ସିଗନେଚର ମାନିଆଟା ମାନେ ଛେଳି ଷ୍ଟାଇଲଟା ଶାହରୁଖ ଖାନ ମାନିଆ ତୁ ଦେଖ ଗାଁ ବୁଦା ଉଡା ଏମିତି ବୁହନ୍ତି ଠିକ କହିଲୁ ଆଉ ଆଚ୍ଛା ଇଏ ଯୋଉ ତୋ ଗୁରୁ ଶୁଣ ଶୁଣ ମୋ ଗୁରୁ ଯୋଉ ଅଛି ସନ୍ଧ୍ୟା ସନ୍ଧି ଦୟାଲ ସନ୍ଧ୍ୟାଲ କହିବି ବାସ୍ କହିବି ରେଡ଼ି ତ ଆଚ୍ଛା କୋଲ୍ଡ ଡ୍ରିଙ୍କ ଦେବା ସନ୍ଧ୍ୟା ହେଲା ହଁ କିନ୍ତୁ ଭଲ କି କହିବୁ ଗୋପାଳ କହିବେ ଖେଳ କଳାକାର ମୁଁ ତ ମୂର୍ଖଟା ଧଳା ଆର୍ଟିଷ୍ଟ ହେଲୁ ନା ତତେ କ୍ରାଉଡ଼ରେ ନେବେ ତୁ ଯେତେବେଳେ କହୁଛୁ କହ ପିଲାଟା ଗୋଟେ ହିରୋ ମାନେ ମନବୃତ୍ତି ନେଇ କରୁଛି ତା ଗୋଟେ କ୍ରାଉଡ଼ ଆର୍ଟିଷ୍ଟ କଣ କହୁଛ ଦେଖ ସାର ଜେ ସାର ମେନେ କହି ଖୁନ୍ ନେଇକି ଆଉ ଅଗର ମେ ଖୁନ୍ କି ଆଉତା ନା ତୁ ଆଉ ସାରାଙ୍କ ପିଛା ଖେଳା ନେଇ ହଉତା ସତକାର ଜେ ସାର ମେ ହିନ୍ଦୁସ୍ତାନ ଜିନ୍ଦାବାଦ ହେ ଶାହରୁଖ ଖାନ ତା ସ୍ତ୍ରୀ କି କାଜଲକୁ ନେଇକି ଯାଇଛି ହେଲା କି ସିନେମା ହଲରେ ବସି ସିନେମା ଦେଖୁଛନ୍ତି ଶାହରୁଖ ଖାନ ସ୍ତ୍ରୀ କାଜଲ ଜାଣିଛି ମୁଁ କଣ ବାହାଘର କରିଦେବି କଣ ଗୌରୀ ଖାନ କଣ ଗୌରୀ ଖାନ ଶାହରୁଖ ଖାନ ଭୁଲ କଥା କହିଦେଲି ସ୍ୱାମୀ ସ୍ତ୍ରୀ ଦିଜଣ ଯାଇଛନ୍ତି ସ୍ୱାମୀ ସ୍ତ୍ରୀ ଦିଜଣ ସିନେମା ଦେଖିବା ନେଇ ଯାଇଛନ୍ତି ସେଇଠି ଗୋଟେ ସିନେମା ପଡିଛି ଶାହରୁଖ ଖାନ ହିରୋ କାଜଲ ହିରୋଇନ ବା କାଜଲ ଧାଇଁ ଧାଇଁ ଆସିକି ତାକୁ ଧରି ପକେଇଲା ଆଉ ଶାହରୁଖ ଖାନ ତାକୁ ଧରି ନେଉଛି କିଛି ବିଛି ମାରିକି ଉଚ୍ଛନ୍ନ ପୁରା ତା ଚୁଟି ଉଡୁଛି ପୁରା କାଜଲ ଶାହରୁଖ ଖାନ ଏମିତି ଇଏ ଯୋଉ ସ୍ୱାମୀ ସ୍ତ୍ରୀ ଦିଜଣ ସିନେମା ଦେଖିବା ନେଇ ଯାଇଥିଲେ ତା ସ୍ତ୍ରୀ ସ୍ୱାମୀ କହିଲା ଦେଖୁଛ ଶାହରୁଖ ଖାନ ତା ସ୍ୱାମୀ ହେଇକି ତାକୁ କେତେ ଭଲ ପାଉଛି କେତେ ଗେଲ କରୁଛି ତମେ ଦିନେ ମୋତେ ଏତିକି ଗେଲ କରିଛ ଦିନେ ମୋତେ ଏମିତି ଭଲ ପାଇଛ ତମେ ତା ସ୍ୱାମୀ ସ୍ୱାମୀ ସାଙ୍ଗେ କହିଲା ସେତିକି ଶାହରୁଖ ଖାନ ଏତିକି ଗେଲ କରିବା ନେଇକି 10 କୋଟି ଟଙ୍କା ନେଉଛି ତୋ ବାପ ମୋତେ 10 ଟଙ୍କା ଦେଇଛି
ଘରୁ ସା ପଇସା ପତ୍ର ପଠେଇ ନାହାନ୍ତି ସେ ଯୋଉ ନିନି ବେହେରା ଯୋଉ ବୁଢା ସା ଘର ମାଲିକ କିଛି ବୁଝୁନାହିଁ ଅଭଦ୍ରଙ୍କ ଭଳିଆ ଆସିକି ସକାଳ ଛଅଟା ବେଳକୁ ଧଡ଼ଧଡ଼ କରୁଛି ଇରେ ସାର ଆମେ କଣ ପଢ଼ଉଛୁ ଆଉ ଆମେ ତ କଲେଜ କଣ୍ଟାକ୍ଟ କରିକି ତମକୁ ରଖିଛି ଆମକୁ ନା ଆମେ କାଙ୍ଗଳିଆ ପିଲା ଗୁଡା ଠିକ ଟାଇମରେ ଆଜି ଏବେ ଅସୁବିଧା ହେଇଛି ଗୋଟେ ଦିନ ଜଗିବ ନା କଣ ଅନ୍ଧାର ଦେଖି ଇଟା ଫୋପାଡ଼ି ଦେବେ ମଦ ପିଲା ବେଳକୁ ତ ରାତିରେ ଆମ ସାଙ୍ଗକୁ ପଳେଇ ଆଉଛି ବୁଦ୍ଧିକାର କହିଲୁ ହେଲା ଯେ ମୁଁ କଣ କଲି ଅଧିକା ଦେଇଛୁ ତୁ ନା ହେଲା ଆସିକି ପିଲା ପିଲା କଣ ଅଛି ପଇସା ମାଗିଲା ବେଳକୁ ସାର ଯେମିତି ଚିହ୍ନୁ ନାହିଁ କହୁଛି ମୁଁ କଣ ତମ ଗୁଆ ଦିଆ ବନ୍ଧୁ ମଦ ପିଲା ବେଳକୁ ତୁ ଆମ ମା ପେଟର ଭାଇ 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 ସେ ଯୋଉ ତରଙ୍ଗ ନାଇକି ଚ୍ୟାନେଲ ତରଙ୍ଗ ଚ୍ୟାନେଲ ଗୋଟେ ପ୍ରୋଗ୍ରାମ ଆସୁଛି ବିଗ୍ ବ୍ରେକ୍ ବିଗ୍ ବ୍ରେକ୍ କଣଟା ସେଟା ମାନେ ବଡ ଜୋରରେ ଭାଙ୍ଗିବା ଭାଙ୍ଗିବା ସେ ଗୀତା ମାନେ ବିଗ୍ ବ୍ରେକ୍ ଜାଣିନୁ ତୁ ମାନେ ବିଗ୍ ମାନେ ବଡ ଆଉ ବ୍ରେକ୍ ମାନେ ଭାଙ୍ଗ ଆଉ ଆମ କ୍ରିଏଟିଭ୍ ସେମିତି ଗୋଟେ ଅଛି କଣ ୟା ଦୁଇ ସାଇଡ୍ ଦୁଇଟା ପିଲର ଉଠୁଥିବ ମାନେ ଉପରେ ଛଅ ସାତଟା ଖଣ୍ଡେ ମାର୍ବଲ ହେଇଥିବା ମୁଁ ତ ପୁରା ଏକଦମ କରାଟି ଶିଖିଛି ନା ଘଟଗାଁ ନଡ଼ିଆ ତୁ ସେଇଠି ଉଠିଲିନି ତରଙ୍ଗ କରିଛି ସେଠି ଯାଇକି ମାର୍ବଲ ପିଇଛି କୌଣୀର ଭାଙ୍ଗିବା ନେଇ କରିଛି ପଚାରୁନୁ ମୁଁ ତ ସାର କହୁଛି ଶୁଣ କହୁନ ସେ ପ୍ରୋଗ୍ରାମ ହଉଛି କଣ ସେ ବିଗ୍ ବ୍ରେକ୍ ମାନେ ଏ ଗ୍ରେଟ୍ ଅପରଚୁନିଟି ଏକ ସୁବର୍ଣ୍ଣ ସୁଯୋଗ କୋଉମାନଙ୍କ ପାଇଁ କୋଉମାନଙ୍କ ପାଇଁ ଯୋଉମାନେ ହିରୋ ହିରୋଇନ ଅଭିନେତା ଅଭିନେତ୍ରୀ ହବା ନେଇ ଚାହୁଁଛନ୍ତି ସେ କାର୍ଯ୍ୟକ୍ରମକୁ ଯିବେ ଗଲା ପରେ ତାଙ୍କ କରିସୀମା ଦେଖେଇବେ ଯିବା କଥା ନେବେ ପଇସା ପତ୍ର ଖେଳ ହଉଛି ଭାଗବତ ଶୁଣୁଛୁ ମତେ ସେ କଥା କହନା ମୁଁ ବହୁତ ନାମ ନେଇଛି ହେଲା ଫାର୍ଷ୍ଟ ଡାକିଦେବେ ଇଣ୍ଟରଭ୍ୟୁକୁ ଏଣ୍ଟ୍ରି ଫିଜ୍ 100 କି 150 କି ଏବେ 300 ଟଙ୍କା କରିଦେଇଥିବେ ତାପରେ ପଇସା ଭିତରେ ଡାକି କହିବେ 50,000 60,000 ଦେବେ ବୋଲି କିଏ ଦେବ ଖେଳ ପାଇବା ଲୋକ ପାଇବ ଏସି ରୁମ୍ ବସୁ ଆମେ ଖଟୁଥିବୁ ଏବେ ଯୋଉ ସିଡି ଫିଲ୍ମ ଆଲବମ୍ କରୁଛନ୍ତି ସେୟା ଭାବିଲୁ ତରଙ୍ଗ କାର୍ଯ୍ୟକ୍ରମଟା ଭୟ ସବୁ ଓଡ଼ିଶାରେ 5 କଣ ଗାଉଛନ୍ତି ଜାଣିଛୁ ମୁଁ ଏବେ ଘରକୁ ଯାଇଥିଲି ଟିଭିରେ ଦେଖିଲି କଣ ଗାଉଛନ୍ତି ଆଉ ସାର୍ ହିନ୍ଦୀରେ ବି ଯୋଉ ବମ୍ବେ ଫମ୍ବେ ପ୍ରୋଗ୍ରାମ ନାହିଁ ଝିଅଟା ନାଇଁ ସେ ପୁରା ଶ୍ରେୟା ଘୋଷାଲ ଭଳିଆ ଗାଉଛନ୍ତି କାଳିକି ଯୋଉ ଝିଅଟା ଟିକେ ଶ୍ୟାମଳୀ ରଙ୍ଗର ଯୋଉ ଝିଅଟା ନାଇଁ ବଲିଉଡ ର ଶ୍ରେୟା ଘୋଷାଲ ତାରି ଭଳିଆ ପୁରା ଗାଉଛ ଚୋଖା ଗାଉଛ ଗୀତଟା ନିଜ ଭିତରେ ଯଦି ପ୍ରତିଭା ଅଛି ମାଠିଆରେ ଯଦି ଗୁଡ଼ ଅଛି ତୋ ପାଖକୁ ପିମ୍ପୁଡି ଧାଇଁବେ ହରିହର ଦାସ ଭଳିଆ ପିଲା ଯାଇକି ଏଠି ଇଣ୍ଡିଆନ ଗଡ୍ ଟ୍ୟାଲେଣ୍ଟ ରେ ଇଏ କରିକି ଆଇଲେ ଆମ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ସେମାନେ ପଇସା ଦେଇକି ସେଠି ପାଇଲେ ପୁରା କାମ କରା ପିଲା ସେ କଣ ପଇସା ନା ଯାଉନୁ ତୁ ଯା ତୋ କଳା ଦେଖାଯାଉନୁ କେବେ କଣ ଅଛି ଡେଟ୍ ଟା କୁହନୁ ହର ପଟ୍ଟନାୟକ ତ କହୁଥିଲା ଟିଭିରେ ସେଟା କେତେ ତାରିଖ 4 ତାରିଖ ଯାଉନୁ ଯା ଆଉ ହଟୁଟେ ଗୋଟେ ବାୟୋଡାଟା ନେଇକି ଦେଇ ଆସିବୁ ଆଉ କଣ କେତେ କଣ କହୁଥିଲା 4x6 ଫଟୋ 4x6 ଫଟୋ 4x6 ଫଟୋ ଚେଷ୍ଟା କର।